नवदास हत्या मामलें गोपाल हो मानसिक स्थिति परीक्षा अभियुक्त गोपाल दास मन कथा जानवा को झारसुगुड़े पहुंची एससीबी चारिजिया मनस्तत्वविद टीम सेमानंक भितरे दुई जन मानसिक रोग विशेषज्ञ थिबा सूचना रही गोपालंकर मानसिक स्थिति जानवा टीम चेष्टा करिबा सह गोपालंकु पचरा उचरा करुछंती। एहा छड़ा टीम अभियुक्त गोपालंक मानसिक स्वास्थ्य जांच करुछंती। अभियुक्त गुली करिबा परे तांको परिवार लोके गोपालंक मानसिक स्थिति ठीक रहुनथिबा कहिथिले। एमिती कि गोपाल चिकित्सित होउथिबा डाक्टर तांकर मानसिक अवस्था ठीक रहुनथिबा कथा कहिथिले। एहा परे तदंत बेले मानसिक अवस्था को नहीं उठी प्रश्न निकटरे पुलिस डीजी मध्ये कहिथिले गुलीमाड़ बेले गोपाल मानसिक स्थिति कौन थिला ताहा जानिबा को चेष्टा करा जाउछि। सर गोपाल रे हेबो मानसिक स्थिति परीक्षा से केते सत्य कहुछि केते मिछ कहुछि ताकु नेकी कोई कटक एससीबी रो चारि जणिया मनस्तत्व विभाग रो टीम पहुँचिबे सर कहि परिबे कि केउ बेसिक रे से माने ट्रीटमेंट को माने तार जांच करा जिवो से सत्यरे मानसिक जेतले से गुळी फुट मारिथिले नवदास को मर्डर करथिले सी जो बड़े स्टेटमेंट देते कि मो मानसिक स्थिति बिगड़ी जाता मो नव को शत्रुता ना मु नव सहित पूर्व किसी मारे प्लानिंग करी से सतरे जहाँ कहते सत ना सतरे मुंड खराब अच्छी ना सतरे मुंड खराब ना से निजुक मुंड खराब रक्टिंग करुच्छी जहाँ फल सजा किसी मार्क पापा केमी जांच कर प्रक्रिया केमी सर था देख प्रथम जी सब्जेक्ट थे आम आम साइकोलॉजी प्रैक्टिस सब्जेक्ट बोली तो तार केस हिस्ट्री निया जाए से तार एजुकेशनल क्वालिफिकेशन तार फैमिली बैकग्राउंड तार केस हिस्ट्री टोटल निया जाए कौन से साइकोलॉजिकल डिसऑर्डर थिला कि एमती अनेक गुडे पैरामीटर अछि जार टोटल केस हिस्ट्री निया जाए तापर तार कौन प्रिपेरेशन करा जाए ना मेंटल स्टेटस एग्जामिनेशन प्रिपेरेशन करा जाए तो ये दुईटा को आधार करके एक्शन प्लान तैयारी हो पाए मानसिक रोगी गति ट्रीटमेंट कौन कर तो प्रथम फास्ट इम्पोर्टेंट हूँ डायग्नोसिस करवा मानसिक रोग प्रथम दरकार केस स्टडी माने केस हिस्ट्री माने से जन्म रु को माने एजुकेशन क्वालिफिकेशन आरंभ करके फैमिली बैकग्राउंड आरंभ करके रोग से आक्रांत थिला कि ये सब आधार को प्रथम केस हिस्ट्री प्रिपेयर कर जाए तो जदि गोपाल दास उपरे ए जिंस तयारी करा जीवो ताले ए सब पिटर को आधार करके करा जीवा दरकार जोटा आमे करि थाउ क्लिनिक रे तो ताकु जदि माने आधार करबे जे पूर्वरु से कोनोसी मानसिक रोग रे थिले कि तो जदि से मानसिक रोग रे नथिबे एक्टिंग करथुबे ताले टीम केमिति कोनो सर अनुदान करिवो केमिति कोनो तांको धरि परिवो से कि तार क्राइटेरिया सर कोन रहिछि देखंदो जदि मानसिक रोग रे एक्टिंग करथुबो ताहले से धरा पड़ी जब कहीं कि आमे जेतेले गोटे सब्जेक्ट बा गोटे मानसिक रोग स्टडी करी थाउ तार कथा कहिबार शैली को देखा जायताय जको आमे न्यूरो लिंग्विस्टिक प्रोग्राम बोली कहि थाउ तो से को वॉइस रे कहूची जणे जदि सत्य कथा को कहतबो से गोटे अलगा वॉइस रे कथा हुए आ जणे जदि मिछ कहतबो से गोटे अलगा वॉइस रे कथा हुए जोटा टेलीग्राफ टेस्ट रे मध्य यार आधार निया जाए आज्ञा किंतु एई जागा रे से एटा को आधार करा जीवो द्वितीय नंबर रे तार गोटे मानसिक रोगी संपूर्ण ता विषय से कही पारिबो नाही आज्ञा काहे कि से निज रोग रे आक्रांत होउछि ता विषय रे परिवार टु तार संग साथी टु तार पीयर ग्रुप्स टु ए आधार रे मध्ये आमे डाटा नै थाउ यदि से मानसिक रोग रे आक्रांत थिले ताले परिवार लोक को बेले को तांकर बिहेवियर शो करथिले तांको संग साथी मन को टु डाटा निया जाय कि को बेले बिहेवियर शो करथिले ये सब आधार नेला पर आमे ताको आधार करतो काहे कि गुटे मानसिक रोगी मिछ भी कहि पारे काहे कि ना से निजस्व अवस्था रे न थाय से गुटे रोग रे आक्रांत अछि से सत कहबे ताको आमे कहतो अनबायस्ड केस हिस्ट्री बोली कहा जाय माने बायस्ड न होबा दरकार गुटे मानसिक रोगी जेते बेले निजे कहबो बायस्ड हेबार चांस अधिक थाय काहे कि ना सेते बेले स्टेबल माइंड न थाय तो जदि से अनबायस्ड कहिया पय आमे अलगा आधार नै थाउ जमी केस हिस्ट्री कहली मेंटल स्टेटस एग्जामिनेशन मेंटल स्टेट एग्जामिनेशन कर तार परिवार वर्ग रे जो मैंने अच्छा आधार नहीं था जो सांगसाथी मैंने अच्छा जो मैंने आसपाशे एनवायरमेंट रे जहाँ टच रे से आसुले तार डाटा नहीं था
ତାହେଲେ ଜଣା ପଡିଯାଏ ଯେ ଇଏ କେତେ ସତ କହୁଛନ୍ତି ଇଏ ମିଛ କହୁଛନ୍ତି। କାହିଁକି ଗୋଟେ ମାନସିକ ରୋଗୀ ବାଏସ ହେବାର ଚାନ୍ସ କମ୍ ଥାଏ, ଅନବାଏସ ହେବାର ଚାନ୍ସ ଅଧିକା ଥାଏ, କାହିଁକି ନା ସେ ସ୍ଥିତିରେ ଠିକ ଭାବରେ ନଥାଏ। ଏଣେ ଅଭିଯୁକ୍ତ ଗୋପାଳ ଦାସଙ୍କ ସ୍ତରୀୟ ସ୍ୱର ବିଶ୍ଳେଷଣ ବା ଲେୟାର୍ଡ ଭଏସ୍ ଆନାଲିସିସ୍ ପରୀକ୍ଷା କରାଯାଉଛି। ଏହି ପଦ୍ଧତି ମାଧ୍ୟମରେ ଗୋପାଳଙ୍କ ସ୍ୱରକୁ ଅନୁଧ୍ୟାନ କରାଯାଉଛି। ମନ୍ତ୍ରୀ ନବ ଦାସଙ୍କୁ ଗୋପାଳ ହତ୍ୟା କରିଥିବା କହୁଥିବା ବେଳେ ଏହି ପଦ୍ଧତିରେ ସତର ଅନୁଧ୍ୟାନ କରାଯାଉଛି। ଏହା ସହିତ ଗୋପାଳଙ୍କ ମନସ୍ତାତ୍ତ୍ୱିକ ପରୀକ୍ଷା ବି କରାଯାଉଛି। ଏହି ଦୁଇଟି ପରୀକ୍ଷା ଦିଲ୍ଲୀର କେନ୍ଦ୍ରୀୟ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବା CFSL ର ଟିମ୍ କରୁଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ସେମାନେ ମୁଁ ଯେମିତି ଆପଣଙ୍କୁ ପ୍ରଥମରୁ କହିଲି, ସେମାନେ ଫାର୍ଷ୍ଟ କେସ୍ ହିଷ୍ଟ୍ରି ଏହାର ତିଆରି କରିବେ। କୌଣସି ସାଇକୋଲୋଜିକାଲି ଯେତେବେଳେ କୌଣସି ଟ୍ରିଟମେଣ୍ଟ କରାଯାଏ, ଫାର୍ଷ୍ଟ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି କେସ୍ ହିଷ୍ଟ୍ରି ତିଆରି କରିବା ପାଇଁ। ତ କେସ୍ ହିଷ୍ଟ୍ରି ଏମାନେ ତିଆରି କରିବେ, କିନ୍ତୁ କେସ୍ ହିଷ୍ଟ୍ରି ମଧ୍ୟ ବାଏସ୍ ହେବାର ଚାନ୍ସ ଥାଏ, ବାଏସ୍ ହେବାର ଚାନ୍ସ ଥାଏ। କାହିଁକି ଯଦି ପରିବାର ବର୍ଗ ସତ କହିବେ କିମ୍ବା ତାର ଯେଉଁ ପାରିପାର୍ଶ୍ୱିକ ଯେଉଁ ସାଙ୍ଗସାଥି ଆସୁଥିଲେ ବା ତାର ଯେଉଁ ଯେଉଁ ଜାଗାରେ ସେ କାମ କରୁଥିଲେ ତାର କଲିଗ୍ସ ଗୁଡାକ ସତ କହିବେ, ତାହେଲେ ଗୋଟେ ସବଜେକ୍ଟକୁ ଆମେ ଟ୍ରିଟମେଣ୍ଟ ଠିକ ଭାବରେ କରିପାରୁ। ସାର୍ କିନ୍ତୁ ଏ କ୍ଷେତ୍ରରେ ଯଦି ସେ ମର୍ଡର ଆସାମୀ ଅଛି, ଅଭିଯୁକ୍ତ ଅଛି, ସିଏ ମାନେ ନିଜକୁ ମାନସିକ ରୋଗୀ ବୋଲି ମାନେ ମାନେ ନିଜକୁ ମାନେ ଢାଲ ମାନେ କହନ୍ତି ଆକ୍ଟିଂ କରୁନି, ତ ତାହେଲେ ତାକୁ ଧରାଯିବ ସାର କେମିତି? ଯଦି ସେ ଆକ୍ଟିଂ କରୁଥିବ, ଯଦି ସେ ସଜା ପାଇବା ପାଇଁ ମାନେ ସେ ରିଲିଜ ହେବା ପାଇଁ କିଛି, କାରଣ ଯେହେତୁ ସେ ନିଜେ ଗୋଟେ ପୋଲିସ ଅଫିସର ଆଇନ ମାନେ ଗଳା ବାଟରେ ଜାଣିଛି, ତ ନିଜକୁ ମାନସିକ ରୋଗୀ ଯଦି ସେ ତିଆରି କରୁଛି ତାହେଲେ ବୋଧେ ହୁଏ ସଜା କମାଇ ପାରେ, ତେଣୁ ଏମିତିକି ଯଦି କରୁଥିବ ତାହେଲେ କେମିତି ସାର ଏକ୍ସପୋଜ୍ କରାଯାଇ ପାରିବ? ସାର ଦେଖନ୍ତୁ, ପ୍ରଥମେ ହେଉଛି ଯେତେବେଳେ ଜଣେ ମାନସିକରେ ଆକ୍ରାନ୍ତ ଥିଲା ଯଦି ସେ ମୃତ୍ୟୁ ପରେ କହୁଛନ୍ତି, ଏପର୍ଯ୍ୟନ୍ତ ଆମେ ଯାହା ଶୁଣିଛେ ଯେ ସିଏ ନିଜକୁ ମାନସିକ ରୋଗୀ ବୋଲି କହିନାହାନ୍ତି, ତାଙ୍କର ସ୍ତ୍ରୀ କହିଛନ୍ତି ଏବଂ ତାଙ୍କ ପୁଅ କହିଛନ୍ତି, ଆମେ ଦୁଇ ଜଣଙ୍କଠୁ ଶୁଣିଛେ ମାନସିକ ରୋଗୀ। ଏମିତିକି ଆମେ ଏପର୍ଯ୍ୟନ୍ତ ବି ଶୁଣିଛେ ତାଙ୍କର ସାଙ୍ଗ ତାଙ୍କର ସାଙ୍ଗ ଆପଣ ଦେଖିଥିବେ ଜଣେ ଓକିଲ ଥିଲେ, ସେ ମଧ୍ୟ କହୁଛନ୍ତି ଯେ ସେ ଠିକ ଥିଲେ, ସେ ବହୁତ ସୁନ୍ଦର ଭାବରେ କଥାବାର୍ତ୍ତା କରୁଥିଲେ, କୌଣସି ମାନସିକ ରୋଗର ଲକ୍ଷଣ ନଥିଲା। ତାର ଯେତେବେଳେ ଆମେ କର୍ମୀ ମାନଙ୍କଠୁ ଯେତେବେଳେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ ମଧ୍ୟ କହୁଛନ୍ତି କୌଣସି ମାନସିକ ରୋଗର ଲକ୍ଷଣ ନଥିଲା। ଏପର୍ଯ୍ୟନ୍ତ ଦୁଇ ଜଣଠୁ ଆମେ ଶୁଣିଛେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅଠୁ ଯେ ସେ ମାନସିକ ରୋଗୀ ଥିଲେ। ତ ଗୋଟିଏ ଜଣେ ତା ବାପାକୁ ବଞ୍ଚେଇବା ପାଇଁ ହୁଏତ କହିପାରେ କିମ୍ବା ତା ସ୍ୱାମୀକୁ ବଞ୍ଚେଇବା ପାଇଁ ଜଣେ କହିପାରେ, ଏଇଟା ମାନେ ଆମର ଷ୍ଟଡି କେସ୍ ଷ୍ଟଡିର ଉପରେ ଜଣାପଡ଼ିବ, ରିପୋର୍ଟ ଆସିଲେ ଜଣାପଡ଼ିବ, କିନ୍ତୁ କହିପାରେ ମୁଁ କହୁଛି ସେଟା ସତ୍ୟ ହେଇପାରେ ବା ହେଇ ନପାରେ। କିନ୍ତୁ ଏଠି ଦୁଇଟା ପଏଣ୍ଟ ରହୁଛି, ଯେହେତୁ ତାର କଲିଗ୍ସ ମାନେ କହୁଛନ୍ତି, ଯେଉଁମାନେ ତାଙ୍କ ଆଖପାର୍ଶ୍ୱରେ ଥିଲେ ଏବଂ ତାଙ୍କର ଯେଉଁ ସାଙ୍ଗସାଥି ଥିଲେ କହୁଛନ୍ତି ସେ ମାନସିକ ସ୍ତରରେ ଠିକ ଥିଲେ, କିନ୍ତୁ କେବଳ ଦୁଇ ଜଣ କହୁଛନ୍ତି ମାନସିକ ରୋଗୀ ଥିଲେ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ, ହୁଏତ ସେମାନଙ୍କ କଥା ବାଏସ୍ ମଧ୍ୟ ହେଇପାରେ। କାହିଁକି ନା ବାଏସ୍ କଥା କହିଲେ ତାଙ୍କ ସ୍ୱାମୀ ବା ତାଙ୍କ ବାପା ବଞ୍ଚିପାରନ୍ତି, କିନ୍ତୁ ଏ କ୍ଷେତ୍ରରେ କ'ଣ କରାଯିବ, ଏ ସମସ୍ତଙ୍କର ତାର ଗୋଟେ ଲାଇଫ ଟାଇମ୍ ଜନ୍ମରୁ ଏ ପର୍ଯ୍ୟନ୍ତ ତାର କେସ୍ ହିଷ୍ଟ୍ରି ନିଆଯିବ। ଗୋଟେ ସଡନ୍ କେବେ ବି ଜଣେ ମାନସିକ ରୋଗୀ ହଠାତ୍ ହେଇଯାଏନି, ସେଟା ସେତେବେଳେ ହୁଏ ଯେତେବେଳେ ଗୋଟେ ଟ୍ରୋମାରେ ଯାଏ, ମାନେ ମନେ କରାଯିବ ଗୋଟେ ଏକ୍ସିଡେଣ୍ଟ ଜଣେ ଦେଖିଦେଲା ସଡନ୍, ଜଣେ ଗୋଟେ ବହୁତ ଗୋଟେ ସଡନ୍ ଗୋଟେ କିଛି ଇନ୍ସିଡେଣ୍ଟ ହେଲା ପରେ ଟ୍ରୋମାକୁ ପଳେଇଯାଏ ଏବଂ ମାନସିକ ବିକୃତ ବା ମାନସିକ ରୋଗର ଶିକାର ହୁଏ। ତ ଯଦି ଯେଉଁ ଯେତେବେଳେ ସେ ଜଣକୁ ମର୍ଡର କରିଛନ୍ତି ସେହି ସମୟରେ ସେମିତି ଟ୍ରୋମାରେ ସେ ଯାଇନାହାନ୍ତି, ଯଦି ସେ ଟ୍ରୋମାରେ ଯାଇନାହାନ୍ତି ତାହେଲେ ପୂର୍ବରୁ ସେ ମାନସିକ ରୋଗୀ ଥିଲେ। ତ ପୂର୍ବରୁ ମାନସିକ ରୋଗୀ ପାଇଁ ତାର କେସ୍ ହିଷ୍ଟ୍ରି ପୁରା ଜନ୍ମରୁ ଏ ପର୍ଯ୍ୟନ୍ତ ଷ୍ଟଡି କରାଯିବ ଯେ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ତାର ଆଧାରରେ ଯାଇକି ତାଙ୍କୁ କୁହାଯାଏ ଯେ ମାନସିକ ରୋଗରେ ଥିଲେ ବା ନଥିଲେ। ଏମିତି ଗୋଟେ ଗୋଟେ ସଡନ୍ କୌଣସି ଇନ୍ସିଡେଣ୍ଟ ଯେତେବେଳେ ନିଆଯାଏ ଆକସ୍ମିକ ଭାଗରେ ସେ ଟ୍ରୋମାରେ ହୁଏ, ଯଦି ଟ୍ରୋମାରେ ହେଇଛି ତାହେଲେ ସେ ମାନସିକ ରୋଗ ହେଇପାରନ୍ତି, ଯଦି ସେ ଟ୍ରୋମାରେ କୌଣସି ନିର୍ଣ୍ଣୟ ନେଇନାହାନ୍ତି ହୁଏତ ମାନସିକ ରୋଗୀ ଥାଇପାରନ୍ତି ବା ଥାଇ ନପାରନ୍ତି। ଏଇଟା ସମ୍ପୂର୍ଣ୍ଣ କେସ୍ ହିଷ୍ଟ୍ରି ନେଲା ପରେ ଟୋଟାଲ କେସ୍ ହିଷ୍ଟ୍ରି ଜନ୍ମରୁ ଏପର୍ଯ୍ୟନ୍ତ ନେବାକୁ ପଡ଼ିବ, ସେ କୋଉ ରୋଗରେ ଆକ୍ରାନ୍ତ ଥିଲେ, କୋଉ ମେଡିସିନ କରୁଥିଲେ, ସେ କୋଉ ଥେରାପି ସେ ନେଉଥିଲେ, କୌଣସି ମାନସିକ ରୋଗରେ ଯେତେବେଳେ ଆକ୍ରାନ୍ତ ହୁଏ ତାକୁ ଆମେ ଗୋଟେ ଥେରାପି ଦେଇଥାଉ, କଗ୍ନିଟିଭ ବିହେଭିଅର ଥେରାପି, କଗ୍ନିଟିଭ ଆନାଲିଟିକ ଥେରାପି ଦେଇଥାଉ। ପ୍ରଥମେ ଡାଇଗ୍ନୋସିସ୍ କରାଯାଏ ସେ କୋଉ ଥେରାପି ନେଉଥିଲେ ନା ନେଉନଥିଲେ, ପ୍ରକୃତରେ କୋଉ ମାନସିକ ରୋଗରେ ଥିଲେ, ଯଦି ସେ ଡକ୍ଟରକୁ ଦେଖିଥିଲେ ତାଙ୍କ ରିପୋର୍ଟ କ'ଣ ଥିଲା, ତାଙ୍କର ଏତେ ବର୍ଷର ହିଷ୍ଟ୍ରି କଢ଼ାଯିବ, ସେ ଆଧାରରେ ଯାଇକି ଆମେ ତାକୁ ନେଇପାରିବା
ସେ ମାନସିକ ରୋଗୀ ଅଟନ୍ତି ବା ମାନସିକ ରୋଗୀ ନଥିଲେ। ରାଜ୍ୟର ପାୱାରଫୁଲ ମିନିଷ୍ଟର ନବ ଦାସଙ୍କୁ ପଏଣ୍ଟ ବ୍ଲାଙ୍କରେ ଗୁଳିକାଣ୍ଡକୁ ସପ୍ତାହେ ପୁରିବାକୁ ଯାଉଛି। ତଦନ୍ତ ଯେତିକି ଆଗକୁ ବଢି ଚାଲୁଛି ସେତିକି ନୂଆ ନୂଆ ଥିଓରି ସାମ୍ନାକୁ ଆସୁଛି। ଗୋପାଳକୁ ଚାରିଦିନିଆ ରିମାଣ୍ଡରେ ନେଇଛି ତଦନ୍ତକାରୀ ସଂସ୍ଥା। ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିବା ପରେ ଗୋପାଳକୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଆଉ ଚାରିଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ। ତେବେ ପୁଣି ଥରେ ଚାରିଦିନିଆ ରିମାଣ୍ଡରେ ଯାଉଥିବା ଗୋପାଳ ଆଗକୁ କେଉଁ କେଉଁ ତଥ୍ୟ ଉଗାଳୁଛି ଏବଂ କ୍ରାଇମବ୍ରାଞ୍ଚ କେତେ ସତ ସାମ୍ନାକୁ ଆସୁଛି ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।